ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ବ୍ୟାକ୍ ଟୁ ଏଚ୍ପି ଏଜୁକେସନ୍ ପିଲାମାନେ ଆଜି ଆମେ ଆଲୋଚନା କରିବା ସେଭେନ୍ଥ କ୍ଲାସର ହିଷ୍ଟ୍ରି କ'ଣ ଦେଖିବା ପିଲାମାନେ ସେଭେନ୍ଥ କ୍ଲାସର ହିଷ୍ଟୋରି ଯେଉଁଟାକି ଇତିହାସ ଏଇ ଇତିହାସର ପିଲାମାନେ ଆଜି ପଞ୍ଚମ ଅଧ୍ୟାୟର କୋଶ୍ଚିନ୍ ଆନ୍ସର ଆଲୋଚନା କରିପାରେ ସେଇ ପଞ୍ଚମ ଅଧ୍ୟାୟ ହେଉଛି ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ ବୁଝିଲା କିଛି ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ସେଗୁଡ଼ିକର ବିକାଶ তা বিষয় পিলা মানে কি ভক্তি ও সুফি আন্দোলন সেই বিষয় কোশ্চিন আনসরটি হয়েছি আমি আরভ করবা তো চলো পিল ভিডিও শেষ যাই দেখ সমস্তে কোশ্চিন আনসর গুড়ি সমস্ত নোট করে নব পিলা মানে এটা দেখ ভক্তি ও সুফি ধর্ম প্রচার হবার কন তো পিলা দেখা গোটে পর গোটে আনসর দেখা তো পিলা মানে দেখ দেলা ମଧ୍ୟ ଯୁଗରେ ଇସଲାମ ଓ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା ଉଭୟ ସୁଫି ଧର୍ମ ଉପରେ ଏବଂ ଭକ୍ତି ଆନ୍ଦୋଳନ ଦୁଇ ଆନ୍ଦୋଳନ ଉପରେ ପଡ଼ିଥିଲା ଉଭୟ ଧର୍ମ ସୁଫି ଧର୍ମ ଏବଂ କ'ଣ ଭକ୍ତିଧର୍ମ ସନ୍ଥମାନେ ଧର୍ମକ୍ଷେତ୍ରରେ ରହିଥିବା ଜଟିଳତା ଦୂର କରିବାକୁ ଚେଷ୍ଟା କରିଥିଲେ ତେଣୁ କ'ଣ ହୋଇଥିଲା ପିଲାମାନେ ଉଭୟ ସୁଫି ଆନ୍ଦୋଳନ ଓ ଭକ୍ତି ଆନ୍ଦୋଳନ ଆରମ୍ଭ ହୋଇଥିଲା ଏ ଦୁଇଟା ପଏଣ୍ଟ ଲେଖିଦେବ ମଧ୍ୟ ଯୁଗରେ ଇସଲାମ ହିନ୍ଦୁ ଧର୍ମର ପ୍ରଭାବ ପଡ଼ିଥିଲା ଆଉ ଉଭୟ ଧର୍ମର ସନ୍ଥମାନେ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବାକୁ ଚାହୁଁଥିଲେ ସେଥିପାଇଁ କ'ଣ ହେଇଥିଲା ଏଇ ଧର୍ମ ଆରମ୍ଭ ହୋଇଥିଲା ପିଲାମାନେ ସେକେଣ୍ଡ କୋଶ୍ଚିନ୍ ଦେଲା ଦେଖ କ'ଣ ଦେଲା ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ କ'ଣ ଥିଲା ଭକ୍ତି ଆନ୍ଦୋଳନର ଦେଖ ପିଲାମାନେ କ'ଣ ଦେଲା ଉତ୍ତର ଦେଖିବା ଦୁଇ ନମ୍ବର ଖ ନମ୍ବର କ'ଣ ଦେଲା ଦେଖ ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ ହେଲା ସରଳ ଓ ନିରଡ଼ମ୍ବର ଭାବେ ଧର୍ମ ଉପାସନା କରିବା ଅର୍ଥାତ୍ ସରଳ ଭାବେ କୌଣସି ମନରେ ଜଟିଳତା ରଖିବା ନାହିଁ ଆରାମରେ ଶାନ୍ତ ଭାବେ ନିରମ୍ ନିରଡ଼ବର ଭାବେ ଆମେ କ'ଣ ଧର୍ମ ଉପାସନା କରିବା ଏବଂ ଭକ୍ତିକୁ ମୁଖ୍ୟ ଆଧାର କରି ଈଶ୍ୱରଙ୍କର ଉପାସନା କରିବା ଈଶ୍ୱରଙ୍କୁ ଭକ୍ତି କରିବା ଉଚିତ ସେଇଟା ଥିଲା କ'ଣ ଭକ୍ତି ଆନ୍ଦୋଳନ ମୁଖ୍ୟ ଉପାସନା କ'ଣ ସାରା କଥା ଗୁଡ଼ିକ ନେକ୍ସଟ୍ ଗ ଦେଲା ଭକ୍ତି ଧର୍ମର ପ୍ରଚାରକମାନଙ୍କର ନାମ ଲେଖ ଭକ୍ତି ଧର୍ମ କିଏ କିଏ ପ୍ରଚାର କରିଥିଲେ ପିଲାମାନେ ତାଙ୍କ ନାମ ଲେଖିବା ଦେଖ କ'ଣ ଦେଲା ଗ ଭକ୍ତି ଧର୍ମର ପ୍ରଚାରକମାନେ ହେଲେ ଦେଖ ପିଲାମାନେ ଦେଇଛି କିଏ କିଏ କବିର ଗୁରୁ ନାନକ ଓ ଶ୍ରୀ ଚୈତନ୍ୟ ଏମାନେ ହେଉଛନ୍ତି ମୁଖ୍ୟ ଏହି ତିନି ଜଣ ହେଉଛନ୍ତି ମୁଖ୍ୟ କବିର ନାନକ ଆଉ ଶ୍ରୀ ଚୈତନ୍ୟ ଏହା ବ୍ୟତୀତ ଅର୍ଥାତ ଏଇ ତିନି ଜଣଙ୍କ ବ୍ୟତୀତ ଆଉ ମଧ୍ୟ କିଏ କିଏ ଥିଲେ ଜ୍ଞାନେଶ୍ୱର ନାମଦେବ ତୁକାରାମ ଇତ୍ୟାଦି ଏଇମାନେ ସବୁ କ'ଣ ଭକ୍ତି ଆନ୍ଦୋଳନର ପ୍ରଚାର କରିଥିଲେ ନେକ୍ସଟ କୋଶ୍ଚିନ୍ ଦେଖିବା ପିଲାମାନେ ଘ କ'ଣ ଦେଲା সুফি ধর্ম কেউ মানে প্রচারণ করে এটা ভক্তি ধর্ম দলা এটা সুফি ধর্ম দল সেইপর দেখি মানে সুফি ধর্ম কেউ মানে প্রচারণ করলে দেখ মুসলমান সন্থ বা ফকিরু সুফি বলে কুয়া মুসলমান সন্থ বা ফকিরু সুফি বলে কুয়া যায় সুফি ধর্ম স্নাজা মইন উদ্দিন চিড্ডি নিজামুদ্দিন অলভিয়া অভলিয়া বাবা ফরিদ বাপা ফরিদ শাহ আলম বুখারি ବାହାଉଦ୍ଦିନ ଜାକାରିଆ ଇତ୍ୟାଦି ସୁଫି ଧର୍ମ ପ୍ରଚାର କରିଥିଲେ ପିଲାମାନେ ନାଁ ଗୁଡ଼ାକ ଶୁଣିବା ପାଇଁ ମୁଁ ଜାଣିଛି ତୁମମାନଙ୍କୁ ଟିକେ କଷ୍ଟ ଲାଗୁଥିବ ହେଲେ ତୁମେମାନେ ମନେ ରଖିବା ପାଇଁ ବାଧ୍ୟ ଏଗୁଡ଼ାକ ପିଲାମାନେ ପରୀକ୍ଷାରେ ଆସେ ବାରମ୍ବାର ସୁଫି ଧର୍ମ ଏବଂ ଭକ୍ତି ଆନ୍ଦୋଳନ କହିଲେ କ'ଣ ବୁଝ ସେଇ ବିଷୟରେ ଟିକେ ଲେଖ ତ ପିଲାମାନେ ଏଇସବୁ ସେ ବିଷୟରେ ଲେଖିବ ନେକ୍ସଟ ଦେଲା ପିଲାମାନେ ଭକ୍ତି ଓ ସୁଫି ଧର୍ମର ପ୍ରଚାର ଫଳରେ କ'ଣ ହେଲା ପ୍ରଚାରର ଫଳାଫଳ କ'ଣ ହେଲା କ'ଣ ଫଳାଫଳ ହେଇଥିବ ପିଲାମାନେ ପିଲାମାନେ ଦେଖ ଉତ୍ତର ଦେଲା ଭକ୍ତି ଆନ୍ଦୋଳନର ପ୍ରଭାବ ଇସଲାମ ଲୋକ ଓ ପିଲାମାନେ ସନ୍ଥ ହେବ ଏଇଟା ସିନ୍ଥ ନାହିଁ ହର୍ଷେଇ କାରଟି ଲାଗିବନି ଇସଲାମ ଲୋକ ଓ ସନ୍ଥମାନଙ୍କ ଉପରେ ପଡ଼ିଥିଲା ଉଭୟ ହିନ୍ଦୁ ଓ ମୁସଲମାନମାନେ ପରସ୍ପର ନିକଟବର୍ତ୍ତୀ ହେଲେ ଓ ସେମାନଙ୍କ ମଧ୍ୟରେ ଭେଦଭାବ କମିଗଲା ସମସ୍ତେ ଉପଲବ୍ଧ କଲେ ଯେ ଈଶ୍ୱର ଏକ ଈଶ୍ୱର ହେଉଛନ୍ତି ଜଣେ ଏକ ନୂତନ ଭାରତୀୟ ସଂସ୍କୃତିର ବିକାଶ ଘଟିଲା ଲୋକେ ଜାତିପ୍ରଥା ସର୍ବୋପରି ହିନ୍ଦୁ ଓ ମୁସଲମାନମାନେ ପରସ୍ପର ଧର୍ମପୀଠ ପ୍ରତି ଆକୃଷ୍ଟ ହେଲେ ଯଦ୍ଵାରା ସେମାନଙ୍କ ମଧ୍ୟରେ ଭାଇଚାରା ଭାବ ବୃଦ୍ଧି ପାଇଥିଲା ତ ଏଇଗୁଡ଼ାକ ହେଲା କ'ଣ ଉଭୟ ସୁଫି ଏବଂ ଭକ୍ତି ଆନ୍ଦୋଳନର କିଛି ଫଳାଫଳ ହୋଇଥିଲା ସୃଷ୍ଟି ହୋଇଥିଲା ସେମାନଙ୍କର ନେକ୍ସଟ ହେଲା ପିଲାମାନେ ଛଅ ନମ୍ବର ମଧ୍ୟ ଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ କାହିଁକି ହୋଇଥିଲା ମଧ୍ୟ ଯୁଗରେ ଆମର ଯେଉଁ ଭାଷା ଯାହା ମଧ୍ୟ ଅଞ୍ଚଳରେ ଭାଷା କୁହାଯାଉଛି ସେଇ ଭାଷା ଏବଂ ସାହିତ୍ୟର ବିକାଶ କାହିଁକି ହୋଇଥିଲା ରେ ମଧ୍ୟ ଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ ହୋଇଥିଲା କାରଣ ଭକ୍ତି ଧର୍ମର ପ୍ରଭାବ ଯୋଗୁଁ ଆଞ୍ଚଳିକ ଭାଷାରେ ଅନେକ ସାହିତ୍ୟ ରଚନା କରାଯାଇଥିଲା ସଂସ୍କୃତରେ ଲିଖିତ ଅନେକ ପୁସ୍ତକ ମାତୃଭାଷାରେ ଅନୁବାଦ କରାଯାଇଥିଲା ଏ ଯେଉଁ ମାତୃଭାଷା ଯୋଗୁଁ ଆମର ମାତୃଭାଷା ସୃଷ୍ଟି ହୋଇଥିଲା ମାନେ ଯେଉଁ ପୁସ୍ତକ ଗୁଡ଼ିକୁ ସହଜରେ ପଢ଼ିବା ପାଇଁ ସେହି ମାତୃଭାଷା ଯୋଗୁଁ ସେଥିରେ ଭାଷା ରହିଛି ସାହିତ୍ୟ ରହିଛି ଏଥିପାଇଁ ସାହିତ୍ୟ ମଧ୍ୟ ସୃଷ୍ଟି ହୋଇଥିଲା ଏସବୁ କାରଣ ଥିଲା ନେକ୍ସଟ ହେଲା ବୋଲି ମାନେ ଚିତ୍ରକଳାର ବିକାଶ ମଧ୍ୟ ଯୁଗରେ କିପରି ହୋଇଥିଲା ଚିତ୍ରକଳା ସବୁ ପିଲାମାନେ କାନ୍ଥରେ ସବୁ ଲେଖୁଥିଲେ ଚିତ୍ର କରୁଥିଲେ ଏଗୁଡ଼ିକର ବିକାଶ ମଧ୍ୟ ଯୁଗରେ କିପରି ହୋଇଥିଲା ଦେଖ ଉତ୍ତର ଦେଲା ଦେଖ ପିଲାମାନେ ସମସ୍ତେ ନୋଟ୍ କରିଦିଅନ୍ତି ସ୍କ୍ରିନ୍ସଟ୍ ନେଇଯ ଲେଖିବ ମଧ୍ୟ ଯୁଗରେ କାନ୍ଥବାଡ଼ ମାନଙ୍କରେ ବଡ଼ ବଡ଼ ଚିତ୍ର ଅଙ୍କନ କରାଯାଉଥିଲା ଓ ପୁସ୍ତକ ଗୁଡ଼ିକରେ ରଙ୍ଗୀନ ଚିତ୍ର ଗୁଡ଼ିକ ଛପାଯାଉଥିଲା ରାଜାମାନଙ୍କର ପୃଷ୍ଠପୋଷକତା ଚିତ୍ରକଳା ପ୍ରତି ରହିଥିଲା ପୃଷ୍ଠପୋଷକତା ଅର୍ଥାତ୍ ସେମାନଙ୍କର ଆଗ୍ରହ ରହିଥିଲା ରେ ପିଲାମାନେ ମଧ୍ୟ ଯୁଗରେ ରାଜାମାନେ ଚିତ୍ର ଉପରେ ଗୁରୁତ୍ୱ ଦେଉଥିଲେ ଆକବର ନିଜେ ତସବିରଖାନା ନିର୍ମାଣ କରିଥିଲେ ତସ୍ବିର୍ଖାନା ପିଲାମାନେ ବି ବଜ ତସ୍ବିରଖାନା କିଏ ନିର୍ମାଣ କରିଥିଲେ ସହିତ ତସ୍ବିରଖାନା ନିର୍ମାଣ ସହିତ ରାଜ ଦରବାରରେ ଅନେକ ଚିତ୍ରକରମାନଙ୍କୁ ନିଯୁକ୍ତି ଦେଇଥିଲେ ଭାରତୀୟ ଓ ପାରସିକ ଚିତ୍ରକରମାନେ ମିଶିକ ନୂତନ ଚିତ୍ରକଳା ଶୈଳୀର ବିକାଶ ଘଟାଇଥିଲେ ଏଇ ଟାଇପ୍ର ଚିତ୍ରକଳାର ବିକାଶ ଘଟିଥିଲା ନେକ୍ସଟ କୋଶ୍ଚିନ୍ ହେଲା ସଙ୍ଗୀତ କଳା ବିକାଶ ପାଇଁ ମଧ୍ୟ ଯୁଗରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ ସଙ୍ଗୀତ ପିଲାମାନେ ତୁମେ ଗୀତ ଗାଉଥିବ ସେହି ଗୀତ ପୁରାତନ ଯୁଗରେ ବା ମଧ୍ୟ ଯୁଗରେ କେମିତି ବିକାଶ ଘଟିଥିଲା ତା' ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା ଦେଖ ମଧ୍ୟଯୁଗ ରାଜା ଓ ସମାନଙ୍କ ପୃଷ୍ଠକତାରେ ସଙ୍ଗୀତ କଳାର ଉନ୍ନତି ଘଟିଥିଲା ରାଜା ଓ ସେମାନଙ୍କ ସମାନ ନେଖ ସେମାନ ସେମାନଙ୍କ ଅର୍ଥାତ୍ ସେମାନଙ୍କ ସେମାନଙ୍କ ପୃଷ୍ଠପୋଷକତାରେ ସଙ୍ଗୀତ କଳାର ଉନ୍ନତି ଘଟିଥିଲା ଭକ୍ତି ଓ ସୁପି ଧର୍ମର ପ୍ରଚାରକମାନେ ସଙ୍ଗୀତ ସମାବେଶ ଆୟୋଜନ କରି ଭକ୍ତି ସଙ୍ଗୀତ ଗୁଡ଼ିକୁ ଜନପ୍ରିୟ କରୁଥିଲେ କିଛି ସଙ୍ଗୀତ ସମାବେଶ ଗୁଡ଼ିକର ସଙ୍ଗୀତ ସଭାର ଆୟୋଜନ କରାଯାଉଥିଲା ଅମୀର ଖୁସ କବାଲି ମାଧ୍ୟମରେ ସୁପି ସଙ୍ଗୀତକୁ ଲୋକପ୍ରିୟ କରାଇଥିଲେ ଅମୀର ଖୁସ୍ କବାଲି ଗୋଟିଏ ଯେଉଁଟାକି ଗୋଟିଏ ସଙ୍ଗୀତ ପ୍ରସାରଣ କରିବା ପାଇଁ ଗୋଟିଏ ମାଧ୍ୟମ ତାହାକୁ ସଙ୍ଗୀତ କ'ଣ ଲୋକପ୍ରିୟ କରାଇଥିଲେ ଏଗୁଡ଼ିକ ହେଲା ସଙ୍ଗୀତ ଲୋକପ୍ରିୟ କରିବାର କିଛି ପ୍ରଣାଳୀ ନେକ୍ସଟ ଯିବାପିଲେ ଏକ ନମ୍ବର ସରିଲା তোমার এক নম্বর সরিলা এবে দুই নম্বর দেখিপারে সমস্ত দেখ পিলা মানে দুই নম্বর বিটকু সিনে আসিলা সমস্ত ট্রা কর কেপি বুঝলাম দেখ কোণ দিল ফার্ট ঠিক সেই চারটা অপশন ঠিক চিহ্ন দিয়ে বলে কহিলা কবির কেউঠে জন্মগ্রহণ করলে কণ পিলা মানে কবির কেউঠে জন্মগ্রহণ করলে সে বনারসঠে জন্মগ্রহণ করলে কেউটি বনারস শিখ ধর্ম কি প্রত্যা ଶିଖ ଧର୍ମ କିଏ କରିଥିଲେ ରେ ପିଲାମାନେ ଗୁରୁ ନାନକ କିଏ କରିଥିଲେ ଗୁରୁ ନାନକ ନେକ୍ସଟ ହେଲା ଶ୍ରୀ ଚୈତନ୍ୟ ପ୍ରଧାନ ଶିଷ୍ୟ କିଏ ଥିଲେ ଶ୍ରୀ ଚୈତନ୍ୟଙ୍କର ପ୍ରଧାନ ଶିଷ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ହରିଦାସ ଥିଲେ କିଏ ଥିଲେ ହରିଦାସ ନେକ୍ସଟ ଦେଲା ନାମଦେବ କେଉଁ ରାଜ୍ୟର ଧର୍ମ ପ୍ରଚାରକ ଥିଲେ ନାମଦେବ କ'ଣ ହେବ ପିଲାମାନେ କେଉଁ ରାଜ୍ୟ ଏଇଟା ବାନ୍ସର ମହାରାଷ୍ଟ୍ର ହେଇଯିବ କ'ଣ ମହାରାଷ୍ଟ୍ର ନିଜାମୁଦ୍ଦିନ ଆଉଲିଆ କେଉଁଠାରେ ରହୁଥିଲେ নিজামুদ্দিন আউলিয়া কেউ ঢুকবে পিল কণ হব তো পিলা মানে আর আনসর হয়ে যাব নিজামুদ্দিন আউলিয়া তো পিলা মানে এটা কোশ্চিনটি টিকিয়ে বহির দেখিদব সমস্ত এটা টিকিয়ে ডাউট রয়েছে সমস্ত দেখি দেব চেক করি মতো সমস্ত কমেন্ট সেকশন রে জনাইব গটিয়ে কোশ্চেন ଟିକିଏ ବହି ଦେଖିଦେବ ନିଜାମୁଦ୍ଦିନ ଆଉଲିଆ କେଉଁଠାରେ ରହୁଥିଲେ ବୁଝିଲା ଏ ଗୋଟେ ନମ୍ବର ଛଅ ନମ୍ବରରେ ପିଲାମାନେ ଛଅ ନମ୍ବରରେ ଟିକିଏ ଦେଖିଦେବ ତାପରେ ଦେଲା ମହାଭାରତ ରାମାୟଣକୁ କିଏ ବଙ୍ଗାଳ ଭାଷାରେ ଅନୁବାଦ କରିଥିଲେ କିଏ କରିଥିଲେ ପିଲାମାନେ ସମସ୍ତେ କହିପାରିବ କିଏ ନସରତ ଶାହା କିଏ ନସରତ ଶାହା ଆମୁକ୍ତ ମାଲ୍ୟଦ କେଉଁ ଭାଷାରେ ଲେଖା ହେଇଥିଲା ଆମୁକ୍ତ ମାଲ୍ୟଦ କେଉଁ ଭାଷାରେ ଲେଖା ହେଇଥିଲେ ପିଲାମାନେ ହେବ ତେଲୁଗୁ ଭାଷା କେଉଁ ଭାଷା ତେଲୁଗୁ তস্বিৰখানা কি নিৰ্মাণ কৰিলে পিলা মানে মই উপৰ দেখিল না কয়লি বাৰম্বাৰ এইটাই হেতুৰক বিট কুৱিন বাইব এই সমস্তে কৈপাৰিব আমি এবাৰ পঢ়িকি আছিলে সমস্ত কৰি পাৰিব যে তস্বিৰখানা কি নিৰ্মান কৰিলে এইটো আনচৰ মোক পিলা মানে তোমাক ছাডিদে এই গোটেই আনচৰ তুমি বহুত খোজিব এই বহুতো ফ'ল' কৰিব পিলা মানে দেখিদেব আৰু এই আনচৰটাই সমস্তে জানি থাকিব আছলি সমস্তে দেখিদেৱ ক' হ'ব আনচৰ কণ হ'ব ক' সমস্তে কমেণ্ট চেকচন জানেব আনচৰ হ'ব আকবৰ কণ হৈ যকবৰ ରାଗ ଦର୍ପଣ କେଉଁ ସୁଲତାନଙ୍କ ସମୟରେ ଦେଖାଦେଇଥିଲା ରାଗ ଦର୍ପଣ କ'ଣ ଫିରୋଜ ଶାହା ଫିରୋଜ ଶାହା ତୁଗଲଙ୍କ ସମୟରେ ଯେଉଁ ଗୋଟେ ଅଲଗା ତା ଚାରିପଟେ ଗୋଲ ବୁଲାଓ କବିର ଗୁରୁ ନାନକ ଶାହା ଆଲମ ବୁଖାରୀ ଜ୍ଞାନେଶ୍ୱର ତ ଅଲଗା ହେଉ ଶାହା ଆଲମ ବୁଖାରୀ କାହିଁକିନା ଏ ଏଗୁଡ଼ିକ ସମସ୍ତେ ଭକ୍ତି ଆମର ହଁ ଭକ୍ତି ଧର୍ମର ପ୍ରଚାରକ ଥିଲେ ବିଜକ ଗୁରୁ ଗୁରୁ ଗ୍ରନ୍ଥ ସାହେବ ଚୈତନ୍ୟ ପରିତ୍ରାମୃତ ବାବା ଫରିଦ୍ बाबा अलगा हे बाबा फरिम ग्रन्थ बुझला पद्मावती हिन्दी तेलुगु पञ्जबी त भगाको पद्मवती ए गोटे हिन्दी तेलुगु पंजाबी गुडिक भाषा पद्मावती गए अलगा तबला ढोलक हारमोनियम मृदंग हावि बोला हारमोनियम सब बजार कन् एगु तबला मृदंग एगुडा कन् जमडा टाइप हारमोनियम र हारमोनियमको क्युजिक टाइप्र बाजे त्यो पनि अलगा त पहिला कस्तम खस्तम जोड बोली कहिला गुरु नानक कन हे गुरु नानक जाने समस्त अब आदि ग्रन्थ सारला दास सारला दास महाभारत जगन्नाथ दास जगन्नाथ दास हौँ भागवत बरलाम दास बरलाम दास हुन्छ कन्डिरामायण कान्डी सरला सर माने त आज आमा आलोचना जहा गरिदेले जहाँबिला त म क्वेन आन्सर समस्तो देखि भिडियो लाइक शेयर एवं सब्सक्राइब क्यो थैंक यू